নমস্কার দর্শক বন্ধু আপনার মো চ্যানেল স্বাগত জনাওছি তো এই ভিডিওরে আপন মানুষ মডুল বার নোট নিয়ে আসছি আশা করে আপনার নিশ্চিত পসন্দ লাগবে আপন মানি মডুল ইলেভেন রোট অপলোড করেদিছি যদি আপন মানে সেই ভিডিওটি দেখি না ভিডিওর ডিসক্রিপশন রে লিঙ্ক রয়েছে আপন মানে সেই লিঙ্ক মাধ্যমে দেখিপারে ভিডিওটি দেখা পূর্বু যদি মো চ্যানেল নূক করে ভিজিট করছেন চ্যানেলটি কু সবসক্রাইব করে দিও এবং সাইটে থিবা বেল বটন প্রেস করে দি যা এইপরি নয় নয় ভিডিও পারিবে, তো চালু আজ ভিডিওটি স্টার্ট করা তো দেখুন আপনার এক নম্বর রহলা বিজ্ঞান কণ ବା ଆପଣଙ୍କର ବିଜ୍ଞାନ କହିଲେ ଆମେ କ'ଣ ବୁଝିବା ଏହାର କେତୋଟି ପଏଣ୍ଟ ଗୁଡ଼ିକ ରହିଲା ମାନବ ପ୍ରୟାସ ହେଉଛି ବିଜ୍ଞାନ ବିଜ୍ଞାନ ଏକ ଗତିଶୀଳ ବିସ୍ତାରିତ ଜ୍ଞାନର ଶରୀର ଅଟେ ଏହା ଜ୍ଞାନର ଏକ ସଂଗଠିତ ପ୍ରଣାଳୀ ଯାହା ଅନୁସନ୍ଧାନ ଉପରେ ଆଧାରିତ ଯାହା ପ୍ରାକୃତିକ କୌତୁହଳ ଯୁକ୍ତିଯୁକ୍ତ କାରଣ ଏବଂ ପରୀକ୍ଷଣରୁ ଉତ୍ପନ୍ନ ଏହା ସହିତ ଆପଣଙ୍କର ଲାଷ୍ଟ ପଏଣ୍ଟ ରହିଲା ଏହା ଏକ ପ୍ରଗତିଶୀଳ ସମାଜରେ ପ୍ରକୃତ ରକ୍ଷାକର୍ତ୍ତା ଭୂମିକା ଗ୍ରହଣ କରିପାରିବା ଲୋକଙ୍କୁ ଦାରିଦ୍ର୍ୟ ଅଜ୍ଞତା ଏବଂ ଅନ୍ଧବିଶ୍ୱାସ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିବ ତ ଏହିପରି ଆପଣଙ୍କର ସାଇନ୍ସର ଡେଫିନେସନ୍ ରହିଛି ତାପରେ ଚାଲନ୍ତୁ ଆପଣଙ୍କର ଦୁଇ ନମ୍ବରରେ ରହିଲା ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷା ଆପଣଙ୍କର ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷା କିପରି ରହିବା ଉଚିତ ତ ଦେଖନ୍ତୁ ଏହାର ପଏଣ୍ଟ ଗୁଡ଼ିକ ରହିଲା ପ୍ରାଥମିକ ସ୍ତରରେ ପିଲାଟି ଆନନ୍ଦର ସହ ତାର ଚାରିପାଖ ଦୁନିଆକୁ ଅନୁସନ୍ଧାନ କରି ବିଜ୍ଞାନ ଶିକ୍ଷା କରିଥାଏ ସେହିପରି ଆଉ ଗୋଟିଏ ପଏଣ୍ଟ ରହିଲା ଏହି ପର୍ଯ୍ୟାୟର ଉଦ୍ଦେଶ୍ୟ ହେଉଛି ବିଶ୍ୱ ପ୍ରାକୃତିକ ପରିବେଶ କଳାକୃତି ବିଷୟରେ କୌତୁହଳ ସୃଷ୍ଟି କରିବା ପର୍ଯ୍ୟବେକ୍ଷଣ ବର୍ଗୀକରଣ ମାଧ୍ୟମରେ ମୌଳିକ ଜ୍ଞାନ ହାସଲ କରିବା ପାଇଁ ଶିଶୁକୁ କୌତୁହଳ ଏବଂ ନିଜେ କାର୍ଯ୍ୟ କରିବାର ଅଭିଜ୍ଞତା ପ୍ରଦାନ କରିବା ତ ଏହିପରି ଆପଣଙ୍କର ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ ରହିବା ଉଚିତ ସେହିପରି ଆପଣଙ୍କର ତିନି ନମ୍ବରରେ ରହିଲା ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷା ତ ଦେଖନ୍ତୁ ଏହାର ମଧ୍ୟ କେତୋଟି ପଏଣ୍ଟ ଗୁଡ଼ିକ ରହିଲା ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନେ ପ୍ରଥମ କରି ଏକ ସ୍ୱତନ୍ତ୍ର ବିଷୟ ଭାବେ ବିଜ୍ଞାନ ଶିକ୍ଷା କରିଥାନ୍ତେ ଏହି ସ୍ତରରେ ବିଜ୍ଞାନ ଧାରଣା ଗୁଡ଼ିକର ଶିକ୍ଷଣ ପାଇଁ ଦୈନନ୍ଦିନ ଜୀବନର ଅଭିଜ୍ଞତା ଗୁଡ଼ିକୁ ଚୟନ କରିବା ଆବଶ୍ୟକ ତ ସେହିପରି ଆପଣଙ୍କର ଆଉ ଗୋଟିଏ ପଏଣ୍ଟ ରହିଲା ଏହି ସ୍ତରରେ ବିଜ୍ଞାନକୁ ଏକ ସମନ୍ୱିତ ବିଷୟ ଭାବେ ପଢ଼ାଯିବା ଆବଶ୍ୟକ ବିଦ୍ୟାଳୟରେ ଏବଂ ପ୍ରତିବେଶୀଙ୍କ ସହିତ ଦୋଳଗତ କାର୍ଯ୍ୟ ସହପାଠୀ ଶିକ୍ଷକ ଏବଂ ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା ସର୍ବେକ୍ଷଣ ତଥ୍ୟ ସଂଗ୍ରହ ଏବଂ ସେଗୁଡ଼ିକର ସଂଗଠନ କରିବା ପ୍ରଦର୍ଶନୀରେ ସେଗୁଡ଼ିକୁ ଦେଖାଇବା ବିଜ୍ଞାନ ଶିକ୍ଷାଶାସ୍ତ୍ରର ପ୍ରମୁଖ ଅଂଶ ଭାବରେ ପରିଗଣିତ ହେବା ଆବଶ୍ୟକ ରହିଛି ତ ଏହିପରି ଆପଣଙ୍କର ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷାର କେତୋଟି ପଏଣ୍ଟ ରହିଛି ତ ଚାଲନ୍ତୁ ନେକ୍ସଟ ଆପଣଙ୍କର ଚାରି ନମ୍ବର ପଏଣ୍ଟ ଦେଖିବା ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ ଗୁଡ଼ିକର ବିକାଶ ତ ଦେଖନ୍ତୁ ଆପଣଙ୍କର ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମର ବିକାଶ କିପରି ହେବା ଉଚିତ ଏହାର କେତୋଟି ପଏଣ୍ଟ ଗୁଡ଼ିକ ରହିଲା ବିଜ୍ଞାନ ଭିତ୍ତିକ ସ୍ୱଭାବ ଏବଂ ବିଜ୍ଞାନ ଭିତ୍ତିକ ଚିନ୍ତନ ବିଜ୍ଞାନର ପ୍ରକ୍ରିୟାଗତ କୌଶଳ ଯଥା ପର୍ଯ୍ୟବେକ୍ଷଣ ପ୍ରଶ୍ନ ପଚାରିବା ଅନୁସନ୍ଧାନ କରିବା ସମ୍ବଳକୁ ଖୋଜିବା ପରିକଳ୍ପନା କରିବା ପରୀକ୍ଷା କରିବା ତଥ୍ୟ ସଂଗ୍ରହ କରିବା ପ୍ରମାଣ କରିବା ସେହିପରି ଆପଣଙ୍କର ଆଉ ଗୋଟିଏ ପଏଣ୍ଟ ରହିଲା ନିଜର ଚିନ୍ତନ ଉପରେ ଆତ୍ମ ଅନୁଶୀଳନ କରିବା ବିଜ୍ଞାନର କ୍ରମ ବିକାଶର ଐତିହାସିକ ଦିଗକୁ ପ୍ରଶଂସା କରିବା ମାନବୀୟ ସମ୍ମାନ ଏବଂ ଅଧିକାର ଲିଙ୍ଗଗତ ସମ୍ମାନ ପ୍ରତି ସମ୍ମାନ ତ ଚାଲନ୍ତୁ ନେକ୍ସଟ ଆପଣଙ୍କର ପାଞ୍ଚ ନମ୍ବରରେ ରହିଲା ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନରେ ଶିକ୍ଷଣ ଫଳାଫଳ ତ ଦେଖନ୍ତୁ ଏହାର ତିନୋଟି ପଏଣ୍ଟ ରହିଛି ବୈଧିକ ବିକାଶର ସ୍ତର ସହ ସୁସଙ୍ଗତ ଭାବେ ଉଚ୍ଚ ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ ବିଜ୍ଞାନକୁ ଏକ ବିଷୟ ରୂପେ ବିବେଚନା କରାଯାଇଛି ଏହି ସ୍ତରରେ ଏହା ପ୍ରାଥମିକ ସ୍ତରର ପରିବେଶ ଅଧ୍ୟୟନରୁ କ୍ରମାଗତ ପରିବର୍ତ୍ତନ ପ୍ରକ୍ରିୟାରେ ବିଜ୍ଞାନର ଉପାଦାନରେ ପରିଣତ ହୋଇଥାଏ ଏବଂ ଏହାର ଲାଷ୍ଟ ପଏଣ୍ଟ ରହିଲା ବିଦ୍ୟାଳୟରେ ଏବଂ ଏହାର ସନ୍ନିକଟ ଅଞ୍ଚଳରେ ଦଳଗତ କାର୍ଯ୍ୟ ସହପାଠୀ ଏବଂ ଶିକ୍ଷକଙ୍କ ସହ ଆଲୋଚନା ସର୍ବେକ୍ଷଣ ତଥ୍ୟ ସଂଗଠନ ଏବଂ ସେସବୁର ପ୍ରଦର୍ଶନ ମାଧ୍ୟମରେ ଉପସ୍ଥାପନ ଆଦି ଶିକ୍ଷା ତତ୍ତ୍ୱର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟନ୍ତି ସେହିପରି ଆପଣଙ୍କର ଛଅ ନମ୍ବର ପଏଣ୍ଟ ଦେଖିବା ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମର ଉଦ୍ଦେଶ୍ୟ ତ ଦେଖନ୍ତୁ ଆପଣଙ୍କର ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମର ଉଦ୍ଦେଶ୍ୟ ରହିବା ଉଚିତ ବୈଜ୍ଞାନିକ ମନୋବୃତ୍ତି ଏବଂ ବୈଜ୍ଞାନିକ ଚିନ୍ତନର ବିକାଶ ବିଜ୍ଞାନ ଆଧାରିତ ଜ୍ଞାନର ପ୍ରକୃତି ସମ୍ପର୍କରେ ବୁଝିବା ବିଜ୍ଞାନର ବିବର୍ତ୍ତନର ଐତିହାସିକ ଦିଗ ଗୁଡ଼ିକୁ ଉପଯୁକ୍ତ ସମ୍ମାନ ଦେବା ଏବଂ ଏହାର ଲାଷ୍ଟ ପଏଣ୍ଟ ରହିଲା ପରିବେଶଗତ ସମସ୍ୟା ଗୁଡ଼ିକ ପ୍ରତି ସମ୍ବେଦନଶୀଳ ହେବା ତ ଏହିପରି ଆପଣଙ୍କର କେତୋଟି ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମର ଉଦ୍ଦେଶ୍ୟ ରହିଛି ତ ଚାଲନ୍ତୁ ନେକ୍ସଟ ଆପଣଙ୍କର ସାତ ନମ୍ବରରେ ଦେଖିବା ଦୃଷ୍ଟି ବାଧ୍ୟତା ଶିକ୍ଷାର୍ଥୀଙ୍କ ନିମନ୍ତେ ବିଜ୍ଞାନ ଶିକ୍ଷା ଅମୂର୍ତ୍ତ ଏବଂ କଠିନ ଧାରଣା ପରୀକ୍ଷଣ ବିଶେଷ ଭାବେ ଯେଉଁଥିରେ ନିରାପତ୍ତା ଆବଶ୍ୟକ ଅଧିକ ସମୟର ଆବଶ୍ୟକତା ରହିଛି ଚକ୍ବୋର୍ଡ଼ ପ୍ରଦର୍ଶନ ପ୍ରସ୍ତୁତ ହୋଇଥିବା ଗ୍ରାଫିକ ଏବଂ ଚିତ୍ର ଇତ୍ୟାଦି ଦୃଶ୍ୟ ଉପକରଣ ଗୁଡ଼ିକୁ ଯେପରି ବୁଝିପାରିବେ ତ ଏହିପରି ଆପଣଙ୍କର ଦୃଷ୍ଟି ବାଧ୍ୟତା ଶିକ୍ଷାର୍ଥୀଙ୍କ ନିମନ୍ତେ ବିଜ୍ଞାନ ଶିକ୍ଷା ପାଇଁ ଦୃଷ୍ଟି ଦେବା ଉଚିତ ତ ସେହିପରି ଆପଣଙ୍କର ଆଠ ନମ୍ବରରେ ରହିଲା ଶ୍ରବଣ ବାଧ୍ୟତା ଶିକ୍ଷାର୍ଥୀଙ୍କ ନିମନ୍ତେ ବିଜ୍ଞାନ ଶିକ୍ଷା ତ ଦେଖନ୍ତୁ ଏହାର କେତୋଟି ପଏଣ୍ଟ ଗୁଡ଼ିକ ରହିଲା ଅମୃତ ଶବ୍ଦ ଏବଂ ଅମୃତ ଧାରଣାମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା ପରୀକ୍ଷଣ ସଂଗଠନ କରିବା ସେହିପରି ଆପଣଙ୍କର ଆଠ ନମ୍ବରର ଲାଷ୍ଟ ପଏଣ୍ଟ ରହିଲା ଏକରୁ ଅଧିକ ମାତ୍ରା ସଂଯୁକ୍ତ ସମସ୍ୟାର ସମାଧାନ କରିବା ତ ଏହିପରି କିଛି ପଏଣ୍ଟ ରହିଛି ତ ଚାଲନ୍ତୁ ନେକ୍ସଟ୍ ଆପଣଙ୍କର ଏହି ମଡ଼ୁଲ୍ର ଲାଷ୍ଟ ପଏଣ୍ଟ ରହିଲା ଯାହାକି ନଅ ନମ୍ବରରେ ବୈଧିକ ବାଧ୍ୟତ ବୈଧିକ ଅନଗ୍ରସର ଶିକ୍ଷାର୍ଥୀଙ୍କ ନିମନ୍ତେ ବିଜ୍ଞାନ ଶିକ୍ଷା ତ ଦେଖନ୍ତୁ ଏହାର କେତୋଟି ପଏଣ୍ଟ ରହିଛି ବିଜ୍ଞାନର ପ୍ରଯୁକ୍ତିଗତ ଭାଷାକୁ ବୁଝିବା ପ୍ରତ୍ୟୟଗୁଡ଼ିକ ମଧ୍ୟରେ অর্থপূর্ণ সংযোগ বা সম্পর্ক নির্মাণ করা তাপরে আপনার লাস্ট পয়েন্ট রহিলা যোজনা করা সংগঠিত করা ধারাবাহিকতা এবং সাধারণ সিদ্ধান্তরে উপনীত হওয়ার তো এইপরি আপনার মডেল টুয়েলভর কমপ্লিট নোট রয়েছে আশা করে আপন মানুষ নিশ্চিত পসন্দ লাগি যদি পসন্দ লাগু থাকে লাইক নিশ্চিত করবে তা সহ যদি এর পিডিএফ নেওয়া ভিডিওর ডিসক্রিপশন কন্টাক্ট ডিটেলস রয়েছে আপনার মানে কন্টাক্ট করলে পিডিএফ যাব তো আজর ভিডিও এতিকরে সমাপ্ত হচ্ছি ধন্যবাদ